ଯେଉଁମାନଙ୍କର ବିବାହ ବିଳମ୍ବ ହେଉଥାଏ ସେମାନେ ଘରର ଉତ୍ତର ପଶ୍ଚିମ ଦିଗରେ ଶୋଇବା ଦ୍ୱାରା ବିବାହ ଶୀଘ୍ର ହୋଇଥାଏ। ଯଦି ଘରେ କଳି ଝଗଡ଼ା ଲାଗି ରହୁଥାଏ ଏବଂ ଅଶାନ୍ତି ଦେଖାଦେଉଥାଏ ତେବେ ଘରର ପ୍ରତ୍ୟେକ ଲୋକ ସକାଳ 6 ପୂର୍ବରୁ ଉଠିବା ଅଭ୍ୟାସ କରିବା ଦ୍ୱାରା ତାହା ଦୂର ହୋଇଥାଏ। ଯେଉଁ ପୁରୁଷମାନେ ହୀରାର ମୁଦି ଆଙ୍ଗୁଠିରେ ପିନ୍ଧିଥାନ୍ତି ସେମାନଙ୍କର ବୈବାହିକ ଜୀବନ ସୁଖମୟ ହୋଇଥାଏ। ବୈବାହିକ ଜୀବନ ସୁଖମୟ କରିବା ପାଇଁ ହେଲେ ସ୍ତ୍ରୀ ଲୋକମାନେ ଆଙ୍ଗୁଠିରେ ପୋଖରାଜ ମୁଦି ପିନ୍ଧିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯେଉଁମାନଙ୍କ ବିବାହ ବିଳମ୍ବ ହେଉଥାଏ ସେମାନେ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିବା ଦ୍ୱାରା ଏବଂ ହଳଦିଆ ବେଡ୍ସିଟ୍ ବ୍ୟବହାର କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି ବିବାହରେ ବିଳମ୍ବ କିମ୍ବା ବିଘ୍ନ ଆସୁଥାଏ ତେବେ ପୂର୍ଣ୍ଣିମା ଦିନ ବରଗଛକୁ 108 ଥର ପରିକ୍ରମା କରିବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି ଜାତକରେ ମଙ୍ଗଳ ଦୋଷ ଯୋଗୁଁ ବିବାହ ଭାଙ୍ଗୁଥାଏ ତେବେ ମଙ୍ଗଳବାର ଦିନ ଚଣ୍ଡିକା ସ୍ତୋତ୍ର ପାଠ କରିବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି ଝିଅ ବାହାଘର ଭାଙ୍ଗି ଯାଉଥାଏ ତେବେ ଝିଅ ଦେଖି ଆସୁଥିବା ଲୋକମାନଙ୍କୁ ମିଠାଇ ଖାଇବାକୁ ଦେଇ ବିଦା କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି ବିବାହରେ ବିଳମ୍ବ ହେଉଥାଏ କିମ୍ବା ବିଘ୍ନ ଆସୁଥାଏ ତେବେ 13 ଦିନ ପର୍ଯ୍ୟନ୍ତ ଓସ୍ତ ଗଛ ମୂଳରେ ପାଣି ଦେବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି ସ୍ତ୍ରୀ କୌଣସି କାରଣରୁ ରାଗିକରି ବାପ ଘରକୁ ପଳାଇଥାନ୍ତି ତେବେ କାଉର ପକ୍ଷୀରେ ଚିଠି ଲେଖି ପଠାଇବା ଦ୍ୱାରା ମନମାଳିନ୍ୟ ଦୂର ହୁଏ ଏବଂ ଘରକୁ ଶୀଘ୍ର ଫେରିଆସିଥାନ୍ତି। ଯଦି ସ୍ୱାମୀ ଅଧିକ ମଦ ପିଉଥାନ୍ତି ଏବଂ ଘରେ ଅଶାନ୍ତି ସୃଷ୍ଟି କରୁଥାନ୍ତି ତେବେ କାଉର ପକ୍ଷୀକୁ ପାଣିରେ ବୁଡ଼ାଇ ସେ ପାଣିକୁ ପିଆଇ ଦେବା ଦ୍ୱାରା ମଦ ପିଇବା ଅଭ୍ୟାସ ଛାଡ଼ିଯାଇଥାଏ। ଯଦି ସ୍ୱାମୀ କିମ୍ବା ସ୍ତ୍ରୀ ରାଗିକରି ଘରୁ ପଳାଇ ଯାଇଥାନ୍ତି ତେବେ ତାଙ୍କ ନାମ ସହିତ ଓମ୍ କ୍ଲିଂ ନମଃ ଜପ କଲେ ସେ ଫେରି ଆସିଥାନ୍ତି। ଯଦି ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ବାରମ୍ବାର ସମ୍ପର୍କ ଖରାପ ହେଉଥାଏ ତେବେ ଅମାବାସ୍ୟା ଦିନ ଗୋଟିଏ ମାଟିହାଣ୍ଡିରେ ହାଲୁଆ ସହିତ 7 ଲବଙ୍ଗ 7 ଗୋଲମରିଚ ଏବଂ ହଳଦୀ ଖଣ୍ଡେ ରଖି ମଶାଣିରେ ପୋତିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି ସ୍ତ୍ରୀ ରାଗିକରି ବାପ ଘରକୁ ପଳାଇଥାନ୍ତି ତେବେ ଗୋଟିଏ ରୁଟି ତିଆରି କରି ସେଥିରେ ତାଙ୍କ ନାମ କଳା ଅକ୍ଷରରେ ଲେଖି କଳା ମାଈ କୁକୁରକୁ ଖୁଆଇବା ଦ୍ୱାରା ଶୀଘ୍ର ଘରକୁ ଫେରିଆସିଥାନ୍ତି। ଯଦି ସ୍ୱାମୀ କିମ୍ବା ସ୍ତ୍ରୀ ବିବାଦ ଯୋଗୁଁ ଦୂରେଇ ଯାଇଥାନ୍ତି ତେବେ ତାଙ୍କ ବସ୍ତ୍ରରୁ ଟିକେ କାଟି ସେଥିରେ ତାଙ୍କ ନାମ ଲେଖି 7 ପାଖରେ ରଖିଲେ ତାହା ଦୂର ହୋଇଥାଏ। ଯଦି ସ୍ୱାମୀ କିମ୍ବା ସ୍ତ୍ରୀ ମଧ୍ୟରେ ଅନ୍ୟ କାହାର ପ୍ରବେଶ ଯୋଗୁଁ ମନମାଳିନ୍ୟ ହେଉଥାଏ ତେବେ ସ୍ୱାମୀ ହେଉ କିମ୍ବା ସ୍ତ୍ରୀର ଅନ୍ତବସ୍ତ୍ରକୁ ଲୁଚାଇ କରି ନିଆଁରେ ପୋଡ଼ିଦେଲେ ବିବାଦ ଦୂର ହୋଇଥାଏ। ଯଦି ସ୍ୱାମୀ କିମ୍ବା ସ୍ତ୍ରୀ ରୋଷିଥାନ୍ତି ତେବେ ଗୋଟିଏ ଗୁଜୁରାତିକୁ ମୁଣ୍ଡରେ ମାରି ତାକୁ ଖାଦ୍ୟ ପଦାର୍ଥରେ ମିଶାଇ ଶନିବାର ଦିନ ଖୁଆଇଦେଲେ ମନମାଳିନ୍ୟ ଦୂର ହୋଇଥାଏ। ଯଦି ସ୍ୱାମୀ କିମ୍ବା ସ୍ତ୍ରୀ କିମ୍ବା ଅନ୍ୟ କେହି ଘରୁ ରାଗିକରି ପଳାଇଥାନ୍ତି ତେବେ ତାଙ୍କ ପିନ୍ଧା କପଡ଼ା ଛାତର ଦକ୍ଷିଣ ଦିଗରେ ଟାଙ୍ଗିବା ଦ୍ୱାରା ସେ ଶୀଘ୍ର ଘରକୁ ଫେରିଆସିଥାନ୍ତି। ଯଦି ସ୍ୱାମୀ କିମ୍ବା ସ୍ତ୍ରୀ ଘରୁ ରାଗିକରି ପଳାଇଥାନ୍ତି ତେବେ ଭୋଜପତ୍ରରେ ତାଙ୍କ ନାମ ନାଲି ଅକ୍ଷରରେ ଲେଖି ମନ୍ଦିରରେ ଟାଙ୍ଗିବା ଦ୍ୱାରା ସେ ତୁରନ୍ତ ଘରକୁ ଫେରିଆସିଥାନ୍ତି। ଯଦି ସ୍ତ୍ରୀ ରାଗିକରି ତାଙ୍କ ବାପ ଘରକୁ ଚାଲିଯାଇଥାନ୍ତି ତେବେ ଗୋଟିଏ ଧଳା ଗୁଞ୍ଜାକୁ ଘୋରି ମୁଣ୍ଡରେ ଟିକା ଲଗାଇ ତାଙ୍କୁ ଦେଖା କରିବାକୁ ଗଲେ ସମସ୍ତ ମନାନ୍ତର ଦୂର ହୋଇଥାଏ। ଯଦି ସ୍ୱାମୀ କିମ୍ବା ସ୍ତ୍ରୀ ଉଭୟ ରୁଷିଥାନ୍ତି ତେବେ ପୂର୍ଣ୍ଣିମା ଦିନ କିଛି ସମୟ ଖୋଲା ସ୍ଥାନରେ ଦୁହେଁ ଚନ୍ଦ୍ରଙ୍କ କିରଣରେ ଏକାଠି ବସିଲେ ତାହା ଦୂର ହୋଇଥାଏ।
ଯଦି ସ୍ୱାମୀ କିମ୍ବା ସ୍ତ୍ରୀ ରୁଷିଥାନ୍ତି ତେବେ ତାଙ୍କ ବ୍ୟବହୃତ ରୁମାଲରେ ତାଙ୍କ ନାମ ଲେଖି ସେଥିରେ ଗୋଟିଏ ଲେମ୍ବୁ ରଖି ଆଲମାରିରେ ରଖିଲେ ତାହା ଦୂର ହୋଇଥାଏ। ଯଦି ସ୍ୱାମୀ ରାଗିଥାନ୍ତି କିମ୍ବା ରୁଷିଥାନ୍ତି ତେବେ ଗଙ୍ଗା ପାଣିରେ କନିଆରୀ ଫୁଲକୁ ବାଟି ତାଙ୍କ ମୁଣ୍ଡରେ ଟିକା ଲଗାଇଲେ ତାହା ଦୂର ହୋଇଥାଏ। ଯଦି ସ୍ତ୍ରୀ କିମ୍ବା ସ୍ୱାମୀ ରୁଷିଥାନ୍ତି ତେବେ ଦୁଇଟି ଓସ୍ତପତ୍ରରେ ସିନ୍ଦୁରରେ ତାଙ୍କ ନାମ ଲେଖି ଗୋଟିଏ ଓସ୍ତ ଗଛ ମୂଳେ ଏବଂ ଅନ୍ୟଟି ଛାତ ଉପରେ ଓଲଟାଇ ରଖିଲେ ତାହା ଦୂର ହୋଇଥାଏ। ଯଦି ସ୍ୱାମୀ କିମ୍ବା ସ୍ତ୍ରୀ ମଧ୍ୟରେ ଭଲ ପଡ଼ୁନଥାଏ କିମ୍ବା ରୁଷିଥାନ୍ତି ତେବେ ଶୁକ୍ରବାର ଦିନ ମନ୍ଦିର ଯାଇ କୃଷ୍ଣଙ୍କୁ ଦର୍ଶନ କଲେ ତାହା ଦୂର ହୋଇଥାଏ। ଯେକୌଣସି ଲୋକ ଗାଧୋଇ ସାରିବା ପରେ ପୂଜାପାଠ ଏବଂ ଅନ୍ୟ ଶୁଭ କାର୍ଯ୍ୟ କରିବା ପାଇଁ ଯୋଗ୍ୟ ହୋଇଥାଏ, ତେଣୁ ସକାଳୁ ପ୍ରଥମେ ଗାଧୋଇବା ଉଚିତ। ଶାସ୍ତ୍ର ଅନୁସାରେ ସ୍ନାନ କରିବା ଦ୍ୱାରା ରୂପ, ତେଜ, ବଳ, ପବିତ୍ରତା, ଆୟୁ, ଆରୋଗ୍ୟ, ତପ ଏବଂ ମେଧାଶକ୍ତି ପ୍ରାପ୍ତ ହୋଇଥାଏ। ଶାସ୍ତ୍ର ଅନୁସାରେ ସକାଳୁ ଗାଧୋଇବା ଦ୍ୱାରା ପୁଣ୍ୟ ହୋଇଥାଏ ଏବଂ ସକାଳୁ ଗାଧୋଇବା ଲୋକଙ୍କୁ ଦୁଷ୍ଟ ଆତ୍ମା ହଇରାଣ କରିପାରନ୍ତି ନାହିଁ। ଯେଉଁ ଲୋକମାନେ ଧନ ଏବଂ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତ କରିବା ପାଇଁ ଚାହାନ୍ତି ସେମାନେ ପ୍ରତ୍ୟେକ ଋତୁରେ ଏବଂ ପ୍ରତ୍ୟେକ ଦିନ ସ୍ନାନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ରୋଗ ଶଯ୍ୟାରେ ପଡ଼ିଥିବା ବେଳେ ମୁଣ୍ଡକୁ ଛାଡ଼ି ଗାଧୋଇବା ଉଚିତ କିମ୍ବା ଓଦା କପଡ଼ାରେ ପୋଛି ହେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଉଦୟର ସିନ୍ଦୁରା ଫାଟିବା ପୂର୍ବରୁ ସ୍ନାନ କରିବାକୁ ଶ୍ରେଷ୍ଠ ସ୍ନାନ କୁହାଯାଏ। ଦେହରେ ତେଲ ମାରି ହୋଇ ଏବଂ ଘଷି ହୋଇ ନଦୀରେ ଗାଧୋଇବା ଉଚିତ ନୁହେଁ, ଏହା ଅମଙ୍ଗଳକାରୀ ହୋଇଥାଏ। ନଦୀର ଯେଉଁ ଘାଟରେ କପଡ଼ା ଧୁଆଯାଏ ସେହି ସ୍ଥାନ ଅପବିତ୍ର ହୋଇଥାଏ, ତେଣୁ ଅଲଗା ଘାଟରେ ଗାଧୋଇଲେ ମଙ୍ଗଳକାରୀ ହୋଇଥାଏ। ନଦୀରେ ପୂର୍ବ ଦିଗକୁ ମୁହଁ କରି ଗାଧୋଇବା ଉଚିତ କିମ୍ବା ନଦୀର ଜଳ ବହୁଥିବା ଦିଗ ଆଡ଼କୁ ମୁହଁ କରି ଗାଧୋଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଶାସ୍ତ୍ର ଅନୁସାରେ ନଦୀରେ ବୁଡ଼ ପକାଇବା ବେଳେ ତିନି ଥର, ପାଞ୍ଚ ଥର, ସାତ ଥର କିମ୍ବା ବାର ଥର ବୁଡ଼ ପକାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ପବିତ୍ର ନଦୀମାନଙ୍କରେ ବୁଡ଼ ପକାଇଲା ବେଳେ କପଡ଼ା ଚିପୁଡ଼ିବା କିମ୍ବା କପଡ଼ା ଧୋଇବା ଅମଙ୍ଗଳକାରୀ ହୋଇଥାଏ। କୂଅ ପାଣିଠାରୁ ଝରଣା ପାଣି ଶ୍ରେଷ୍ଠ ହୋଇଥାଏ ଏବଂ ଝରଣାଠାରୁ ନଦୀ ଏବଂ ନଦୀଠାରୁ ତୀର୍ଥ ଏବଂ ତୀର୍ଥ ପାଣିଠାରୁ ଗଙ୍ଗା ପାଣି ସର୍ବଶ୍ରେଷ୍ଠ ହୋଇଥାଏ। ସ୍ନାନ କଲାବେଳେ ଗଙ୍ଗା ମାତାଙ୍କୁ ସ୍ମରଣ କଲେ ବହୁତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଗାଧୋଇବା ସମୟରେ ପାଣିରେ କଳା ଖସା ମିଶାଇ ଗାଧୋଇବା ଦ୍ୱାରା ସୌଭାଗ୍ୟ ପ୍ରାପ୍ତ ହୋଇଥାଏ ଏବଂ ଧନ ବୃଦ୍ଧି ପାଇଁ ମଙ୍ଗଳକାରୀ ହୋଇଥାଏ। ଗାଧୋଇବା ସମୟରେ ପାଣିରେ ଟିକେ ଗୁଜୁରାତି ଏବଂ କେଶର ମିଶାଇ ପକାଇବା ଦ୍ୱାରା ଅଶୁଭ ସମୟ କଟି ଶୁଭ ସମୟର ଆଗମନ ହୋଇଥାଏ। ଗାଧୋଇବା ସମୟରେ ପାଣିରେ ଅଳ୍ପ କ୍ଷୀର ମିଶାଇ ଗାଧୋଇବା ଦ୍ୱାରା ଆୟୁ ବୃଦ୍ଧି ହୋଇଥାଏ ଏବଂ ଶରୀରରେ ବଳ ବୃଦ୍ଧି ହୋଇଥାଏ। ଗାଧୋଇବା ସମୟରେ ପାଣିରେ ଅଳ୍ପ ଘିଅ ମିଶାଇ ଗାଧୋଇବା ଦ୍ୱାରା ଶରୀରରେ ଚମକ ଆସିଥାଏ ଏବଂ ଅଶୁଭତ୍ୱ ଦୂର ହୋଇଥାଏ। ଗାଧୋଇବା ସମୟରେ ପାଣିରେ ଅଳ୍ପ ଲୁଣ ପକାଇ ଗାଧୋଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ଗ
ଗାଧୋଇବା ସମୟରେ ପାଣିରେ ଟିକେ ହଳଦୀ ମିଶାଇ ଗାଧୋଇବା ସହିତ ଶୁଭ କାର୍ଯ୍ୟରେ ଗଲେ ସଫଳତା ମିଳିଥାଏ। ସବୁଦିନ ଗାଧୋଇବା ସମୟରେ ପାଣିରେ ଗୋଲାପ ଜଳ ଚନ୍ଦନ ମିଶାଇ ଗାଧୋଇଲେ ଆର୍ଥିକ ସମସ୍ୟା ଦୂର ହେବାରେ ସାହାଯ୍ୟ କରିଥାଏ। ଏହି ଭିଡିଓଟିକୁ ଲାଇକ୍, ଶେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।